ବନ୍ଧୁଗଣ, ସୂଚନା ଅନୁଯାୟୀ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସୁକାନ୍ତ ବେହେରାଙ୍କ ପରିବାରକୁ ସହାୟତା ରାଶି ପଠାଇଛନ୍ତି ରାନୀ ପଣ୍ଡା। ସେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ଅଭିନେତ୍ରୀ ରାନୀ ପଣ୍ଡା କହିଛନ୍ତି ଯେ ଯଦି ତାଙ୍କ ପୁଅକୁ ସେ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ତେବେ ସୁକାନ୍ତଙ୍କ ପରିବାରକୁ ସେ ପୋଷିବେ ବୋଲି କହିଛନ୍ତି। ସୁକାନ୍ତଙ୍କ ଛୁଆ ପିଲାଙ୍କୁ ସେ ପାଠ ପଢ଼ାଇବେ ବୋଲି କହିଛନ୍ତି। ଏହା ମଧ୍ୟ କହିଛନ୍ତି, ତାଙ୍କ ଭବିଷ୍ୟତ କଥା ଚିନ୍ତା କରିବେ। ବର୍ତ୍ତମାନ ଠାରୁ ସୁକାନ୍ତ ପିଲାଙ୍କର ଭବିଷ୍ୟତ ଚିନ୍ତା ତାଙ୍କର ବୋଲି ସେ କହିଛନ୍ତି। ଏଇଭଳି ଭାବରେ ସୁକାନ୍ତ ବେହେରାଙ୍କର ପରିବାରକୁ ସହାୟତା ରାଶି ପଠାଇଛନ୍ତି ରାନୀ ପଣ୍ଡା। ସେ ବର୍ତ୍ତମାନ ଡାକ୍ତରଖାନାର ବେଡ୍ରେ ଅଛନ୍ତି। ତେବେ ରାନୀ ପଣ୍ଡାଙ୍କର ମଧ୍ୟ ଗୁରୁତର ଭାବରେ ଦୁର୍ଘଟଣା ଶିକାର ହୋଇଛନ୍ତି। ସୁକାନ୍ତଙ୍କ ପରିବାର ରାନୀ ପଣ୍ଡାଙ୍କ ଗିରଫ ଦାବି କରିଥିବା ସମୟରେ ରବିବାର ଦିନ ସକାଳୁ ରାନୀ ପଣ୍ଡାଙ୍କ ଭାଇ ସହାୟତା ରାଶି ଆକାରରେ 35,000 ଟଙ୍କା ନେଇ ସୁକାନ୍ତଙ୍କ ପରିବାରକୁ ଦେଇ ଆସିଛନ୍ତି। ଉକ୍ତ ସହାୟତା ରାଶି ଦେବା ସହିତ ତାଙ୍କ ଭାଇ କହିଛନ୍ତି ଯେ ରାନୀ ଏବେ ଚିକିତ୍ସିତ ଅଛନ୍ତି ଏବଂ ସେ ଭଲ ହେବା ପରେ ତୁମ ପାଖକୁ ଆସିବେ। ଭୁଲ ସମସ୍ତଙ୍କ ସହିତ ହୋଇଥାଏ, ମାତ୍ର ଏଭଳି ଭୁଲ ପାଇଁ ନିଜ ଭିତରେ ବହୁତ ପଶ୍ଚାତାପ କରୁଛନ୍ତି ସେ ଏବଂ ସେ ଭିତରେ ଭିତରେ ବହୁତ କାନ୍ଦୁଛନ୍ତି। ଏଥି ନିମନ୍ତେ ସେ ଯେତେବେଳେ ଡାକ୍ତରଖାନାରେ ବେଡ୍ରେ ଚିକିତ୍ସିତ ହେଉଛନ୍ତି, ସେତେବେଳେ ନିଜ କଥା ଚିନ୍ତା ନ କରି ତାଙ୍କ ଭାଇଙ୍କ ହାତରେ ସେ ସହାୟତା ରାଶି ପଠାଇଛନ୍ତି। ମାତ୍ର ସେ ଖାଲି ଟଙ୍କା ପଠାଇ ନାହାନ୍ତି, ବରଂ ସେ କହିଛନ୍ତି ଯେ ସୁକାନ୍ତଙ୍କ ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ସେ ନିଜେ ନେବେ। ପାଠପଢ଼ାଠାରୁ ଖାଇବା ପିଇବା ସବୁକିଛି ବର୍ତ୍ତମାନ ରାନୀ ପଣ୍ଡା ବୁଝିବେ। ଏହା କହିବା ପରେ 35,000 ଟଙ୍କାକୁ ଗ୍ରହଣ କରିଛନ୍ତି ସୁକାନ୍ତ ବେହେରାଙ୍କ ପରିବାର ଲୋକେ। ତାଙ୍କୁ ବର୍ତ୍ତମାନ ସରକାରୀ ସହାୟତା କିଛି ମିଳିନାହିଁ। ତ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଡେଲି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।